ନିଶା ୟୁ ଆର୍ ମାଇ ସୁଇଟ୍ ହାର୍ଟ ଆଜି ମୁଁ ରାତ୍ର ସମୟରେ ଆସୁଛି ଆଉ ଗୁମ୍ଫା ପଟେ ପଳେଇ ଆସିବି ଆଉ ତୁମେ କବାଟଟା ଖୋଲିଥିବ ଓକେ ଆଇ ଆମ୍ ୟୋର୍ ଫ୍ରେଣ୍ଡ ତାପରେ ଝିଅଟା କ'ଣ କଲା ନିଜର ବୟଫ୍ରେଣ୍ଡ ଆସିବା ଖୁସିରେ ସେ କ'ଣ କରୁଛି ଦେଖୁଛନ୍ତି ସାଲାଡ଼ ମଧ୍ୟ ତିଆରି କରୁଛି ଆଉ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା କରୁଛି ଆଉ ବହୁତ ମାନେ ଖୁସିରେ ଅଛି କିନ୍ତୁ ଟୋକାଟା ଡ୍ୟାନ୍ସ କରୁଛି ତୁମସେ ମିଲନା ବାତ କରନା ବଡ଼ା ଅଚ୍ଛା ଲଗତା ହେ ଏତେ ଖୁସି ପିଲାଟା ଅଛି ଆଉ ବର୍ତ୍ତମାନ ଗୁମ୍ଫା ପଟେ ସେ ଯାଉଛି ମୁଁ କ'ଣ କରିବା ଶଳା ହେଇ ତ ପ୍ରେମ ଆଉ ଏମିତି ପ୍ରେମ କରି କରି ଯିବାଟା ଲୁଚିକି ଯିବାଟା କ'ଣ କରିବା ଆଉ ହଉ ଖଣ୍ଡା ଗୋଟେ ଧରିଥିବି ଭଲ ହେବ ଗୁମ୍ଫାରୁ ପାଟି ଶୁଣି ଯାଉଛୁ ଶଳା ଭୂତଟା ଟୋକାଟାକୁ ଆକ୍ରମଣ କଲା ପ୍ରେମରେ।